କୋଲକାତାରେ ରବୀନ୍ଦ୍ରନାଥଙ୍କ ଶାନ୍ତିନିକେତନ ବିଶ୍ୱଭାରତୀରେ ଓଡ଼ିଆ ବିଭାଗର ମୁଖ୍ୟ ଭାବେ କାର୍ଯ୍ୟ କରୁଛନ୍ତି ପ୍ରଫେସର ଡକ୍ଟର କୈଳାସ ପଟ୍ଟନାୟକ। ଶିକ୍ଷା ଅନୁଷ୍ଠାନର ବିକାଶ ପାଇଁ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛନ୍ତି। ବହୁ ଗଳ୍ପ, ସାହିତ୍ୟ ଏବଂ ପୁସ୍ତକ ରଚନା କରିଛନ୍ତି ଡକ୍ଟର ପଟ୍ଟନାୟକ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି। ଦର୍ଶକ ବନ୍ଧୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ବିଶିଷ୍ଟ ସାହିତ୍ୟିକ ଏବଂ ସାହିତ୍ୟକୁ ନୂତନ ରୂପ ଦେବା କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଡକ୍ଟର କୈଳାସ ପଟ୍ଟନାୟକ। ଆମେ ଜାଣନ୍ତି ଯେ ଶାନ୍ତିନିକେତନ ବିଶ୍ୱଭାରତୀର ଓଡ଼ିଆ ବିଭାଗ ମୁଖ୍ୟ ଭାବେ ସେ କାର୍ଯ୍ୟ କରୁଛନ୍ତି। ଏହି ବିଭାଗର ପ୍ରଗତି ପାଇଁ ତାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆମେ ସାର୍ଙ୍କୁ ପଚାରିବା ଯେ ବିଶ୍ୱଭାରତୀରେ ଓଡ଼ିଆ ବିଭାଗ ତାର ଗତି ପ୍ରକୃତି କ'ଣ? ସାର୍, ବିଶ୍ୱଭାରତୀ ଓଡ଼ିଆ ବିଭାଗ ବର୍ତ୍ତମାନ 70 ବର୍ଷର ପୁରୁଣା ଉପାଧ୍ୟୁତ୍ତର ଓଡ଼ିଆ ବିଭାଗ। ତା ପୂର୍ବରୁ 1930 ପରଠୁ ଆମେ ଦେଖୁଛୁ ଯେ ବିଶ୍ୱଭାରତୀରେ ଓଡ଼ିଆ ଶିକ୍ଷାର ଗୋଟେ ପ୍ରଚଳନ ଆରମ୍ଭ ହୋଇଥିଲା ରବୀନ୍ଦ୍ରନାଥଙ୍କ ଦ୍ୱାରା, ଏବଂ ତାଙ୍କର ଉତ୍ସାହରେ ଏ ୟାର ଭିତ୍ତି ପଡ଼ିଥିଲା। ସମୟ ବିଶେଷରେ ପ୍ରତିବର୍ଷ ଆମେ ଚେଷ୍ଟା କରୁ ଯେ ଗୋଟିଏ ଲେଖା ପାଠଚକ୍ର କରିବା, ଯେଉଁ ପାଠଚକ୍ରରେ ବିଭିନ୍ନ ଧରଣର ସାହିତ୍ୟିକ ସମସ୍ୟା ବା ଧାରାର ଆଲୋଚନା ହୁଏ, ଏବଂ ସେହି କ୍ରମରେ ଆମେ ଏଇ ପର୍ଯ୍ୟନ୍ତ ବିଭିନ୍ନ ଭାବେ ସାହିତ୍ୟର ବିଭିନ୍ନ ରୂପକୁ ଆଲୋଚନା କରୁଛୁ ଓ ନୂଆ ଭାବେ ପାଠକମାନଙ୍କ ପାଖରେ, ଆଲୋଚକମାନଙ୍କ ପାଖରେ ୟାକୁ ପହଞ୍ଚାଇବା ପାଇଁ ଗୋଟେ ଚେଷ୍ଟା କରିଛୁ। ସାର୍, ବିଶେଷ କରି ଗବେଷକ ଗବେଷିକାମାନେ ଆଶା କରନ୍ତି, ଯେହେତୁ ଡକ୍ଟର କୈଳାସ ପଟ୍ଟନାୟକ ଓଡ଼ିଆ ବିଭାଗର ମୁଖ୍ୟ ଅଛନ୍ତି, ଅଧିକ କିଛି ପାଇବେ, ଏ ସମ୍ପର୍କରେ ଆପଣଙ୍କର ଭୂମିକା କ'ଣ? ନାଇଁ, ଦେଖନ୍ତୁ, ଯେ କିଛି ମାସ ତଳେ ମୁଁ ଏଇ ଯେଉଁ ସ୍କୁଲ ଅଫ୍ ଲାଙ୍ଗୁଏଜେସ୍ ଆମର ଅଛି ତା'ର ଡିନ୍ ଥିଲି, ତେଣୁ ସବୁ ବିଭାଗର କର୍ମକର୍ତ୍ତାଙ୍କ ସହିତ ମୋର ଭଲ ସମ୍ପର୍କ ଅଛି, ଏବଂ ଏଠିକାର ଜଣେ କର୍ମଚାରୀ ହୋଇଥିବା, ଦୀର୍ଘଦିନର କର୍ମଚାରୀ ହୋଇଥିବା ହେତୁ ସମସ୍ତଙ୍କ ସହିତ ଆମର ଭଲ ସମ୍ପର୍କ ଅଛି। ଯେକୌଣସି ବିଭାଗରେ ସେମିନାର ହୁଏ, ଆମେ ପିଲାଙ୍କୁ ଉତ୍ସାହିତ କରୁ ଯେ ସେମାନେ ଯାଇକି ସେହି ସେମିନାରରେ ବସନ୍ତୁ, ତାହେଲେ ଓଡ଼ିଆ ସାହିତ୍ୟକୁ ଦେଖିବାର ଯେଉଁ ଦୃଷ୍ଟିଭଙ୍ଗୀ ଅଧିକତର ପ୍ରସାରିତ ହେବ। ସାର୍, ବର୍ତ୍ତମାନ ଓଡ଼ିଆ ସାହିତ୍ୟର କ'ଣ ଭବିଷ୍ୟତ କ'ଣ, ବିଶେଷ କରି ଶାନ୍ତିନିକେତନରେ ଯେଉଁ ଓଡ଼ିଆ ସାହିତ୍ୟିକମାନେ ବାରମ୍ବାର ଆସୁଛନ୍ତି, ସେ ସମ୍ପର୍କରେ କ'ଣ ଅନୁପ୍ରେରଣା ପାଉଛନ୍ତି? ଦେଖନ୍ତୁ, ଶାନ୍ତିନିକେତନ ହେଉଛି ରବୀନ୍ଦ୍ରନାଥଙ୍କର ତୀର୍ଥଭୂମି। ସେ ତୀର୍ଥକୁ ଓଡ଼ିଆ ବହୁ ସାହିତ୍ୟିକ କୌଣସି ନା କୌଣସି ଭାବେ ଆସୁଛନ୍ତି, ଆମ ବିଭାଗୀୟ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ହେଉ, ବୁଲିବା ପାଇଁ ହେଉ, ବା ଅନ୍ୟ କୌଣସି କାରଣରୁ ହେଉ। ସବୁଥିରେ କିନ୍ତୁ ଆମେ ଚେଷ୍ଟା କରୁ ଯେ ଯଦି ଅନ୍ୟ କାମରେ ବି ଜଣେ କେହି ଆସିଛନ୍ତି ଅନ୍ୟ ଜାଗାକୁ, ଆମେ ତାଙ୍କୁ ଡାକି ଆଣିକି ଆମ ବିଭାଗରେ ବସାଉ, ଯାହାଫଳରେ ତାଙ୍କ ଲେଖା ସମ୍ପର୍କରେ ପିଲାମାନେ ପ୍ରଶ୍ନ କରୁଛନ୍ତି, ଉତ୍ତର ପାଉଛନ୍ତି, ଓ ତାହା ପିଲାମାନଙ୍କର ଜ୍ଞାନର ବିସ୍ତାରଣର ଗୋଟେ ସୁଯୋଗ ତିଆରି କରୁଛି। ସାର୍, ଓଡ଼ିଆ ସାହିତ୍ୟର ବିକାଶ ପାଇଁ ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ବିଶ୍ୱଭାରତୀକୁ ସାମାନ୍ୟ ଆର୍ଥିକ ଅନୁଦାନ ଦେଉଥିଲା, ପ୍ରାୟ 20 ବର୍ଷ ଧରି ବନ୍ଦ ଅଛି। ଆପଣ ଏ ଦାୟିତ୍ୱ ଗ୍ରହଣ କରିବା ପରେ କ'ଣ ଓଡ଼ିଶା ସରକାରଙ୍କ ସହିତ ଯୋଗାଯୋଗ କରିଛନ୍ତି? ଦେଖନ୍ତୁ, ବହୁତ ଭଲ ପ୍ରଶ୍ନ ପଚାରିଛନ୍ତି, ଏବଂ କେଉଁଠି ଏ ତଥ୍ୟ ପାଇଲେ ମୁଁ ଜାଣିନି। ପ୍ରକୃତରେ ପ୍ରାୟ 2-3 ହଜାର ଟଙ୍କାର ଅନୁଦାନରୁ ଧୀରେ ଧୀରେ ବଢ଼ି ବଢ଼ିକି ସେ ଅନୁଦାନ 10 ହଜାର ଟଙ୍କା ପର୍ଯ୍ୟନ୍ତ ଆସିଥିଲା। ଓଡ଼ିଶାର ସଂସ୍କୃତି ବିଭାଗ ବିଶ୍ୱଭାରତୀ ଓଡ଼ିଆ ବିଭାଗକୁ ସେ ଟଙ୍କା ଦେଉଥିଲା, ଯେଉଁ ଟଙ୍କା ଆସିବା ଫଳରେ ଆମେ ଗୋଟେ ସେମିନାର କରୁଥିଲୁ। ସେମିନାରର ପେପର ଗୁଡ଼ିକୁ ବିଶ୍ୱଭାରତୀ ଦୀପିକା ବୋଲି ବିଭାଗର ଯେଉଁ ଗବେଷଣା ପତ୍ରିକା ସେଥିରେ ଛାପୁଥିଲୁ, ଓ ସେହିଭାବେ ଆମେ ଟଙ୍କାଟା ଖର୍ଚ୍ଚ କରୁଥିଲୁ। ପ୍ରତିବର୍ଷ ତା'ର ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ନିର୍ଦ୍ଦିଷ୍ଟ ସମୟରେ ସରକାରଙ୍କ ପାଖରେ ପହଞ୍ଚୁଥିଲା, କିନ୍ତୁ କୌଣସି ଅଜ୍ଞାତ କାରଣରୁ ସେ ଟଙ୍କା ବନ୍ଦ ହୋଇଯାଇଛି। ବନ୍ଦ ହେବା ଫଳରେ ବହୁ ଚିଠି ଦିଆହେଇଛି, ଯେଉଁ ସମୟରେ ବନ୍ଦ ହୋଇଥିଲା, ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା, ଦୁଃଖର କଥା, ପ୍ରକାଶ ପାଇନାହିଁ। ଓଡ଼ିଶା ବାହାରେ ଏଇଟା ଏକମାତ୍ର ବିଶ୍ୱବିଦ୍ୟାଳୟ ଯେଉଁଠି ଆମେ ଉପାଧ୍ୟୁତ୍ତର ଶିକ୍ଷାଦାନ 70 ବର୍ଷ ହେଲା କରିଆସୁଛୁ। 1947 ମସିହାରେ ଆମର ଏ ବିଭାଗରେ PG ଖୋଲା ହୋଇଥିଲା, ଏବଂ ଆଜି 70 ବର୍ଷ ଧରିକି ଆମେ ଚେଷ୍ଟା କରୁଛୁ। ଆମେ ଅନୁରୋଧ କରିବୁ ଯେ ଓଡ଼ିଶା ସରକାର ଏହାର ପୁନର୍ବିଚାର କରିବେ, ଏବଂ ଆଜି ମଧ୍ୟ ଆମେ ସେହିଭାବେ ଗୋଟେ କଥାବାର୍ତ୍ତା ହୋଇଛୁ ଏଇ ଯେଉଁ ଉତ୍ସବର ପୃଷ୍ଠଭୂମିରେ, ଯେ ଆମେ ଖୁବ୍ ଶୀଘ୍ର ସରକାରଙ୍କୁ ପୁଣି ଥରେ ଏ ବିଷୟରେ ମନେ ପକାଇଦେବୁ। ଆମେ ଶୁଣିଲେ
ବିଶିଷ୍ଟ କଥାଶିଳ୍ପୀ ଡକ୍ଟର କୈଳାଶ ପଟ୍ଟନାୟକଙ୍କ ଠାରୁ। ସେ କୁହନ୍ତି କବିଗୁରୁ ରବୀନ୍ଦ୍ରନାଥଙ୍କ ସ୍ମୃତିଧନ୍ୟ ଏହି ବିଶ୍ୱଭାରତୀରେ ଓଡ଼ିଆ ସାହିତ୍ୟର ଗତି ପ୍ରକୃତି ଯେପରି ସ୍ୱତନ୍ତ୍ର ରୂପ ନିଏ ଏବଂ ବିକାଶଧାରାକୁ ଆହୁରି ପ୍ରସାରିତ କରେ, ସେ ତାଙ୍କ କର୍ମଜୀବନରେ ସେ ତାଙ୍କ ଦାୟିତ୍ୱପ୍ରାପ୍ତ କାର୍ଯ୍ୟରେ ଏକ ମୁଖ୍ୟ ଭୂମିକା ଭାବେ ଗ୍ରହଣ କରିବେ। କୋଲକାତାରୁ ଭିଡ଼ିଓ ଜର୍ନାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।